ଜଳ ପାଲଟିଛି ଜହର। ସପ୍ଲାଇ ପାଣିରେ ଭାସୁଛି ଚୂର୍ଣ୍ଣ ଭଳି ମାତ୍ରାଧିକ ଫ୍ଲୋରାଇଡ। କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ସରକାର ସାଜିଛନ୍ତି ନିରପଦ୍ରଷ୍ଟା। ଜଳ ପାଲଟିଛି ଜହର। ଜଳ ଏଠି ଜୀବନ ଦେବା ବଦଳରେ ଲୋକଙ୍କ ପାଇଁ ପାଲଟିଛି ଜୀବନ ନେବାର ମାଧ୍ୟମ। କୂଅ, ନଳକୂଅ, ପୋଖରୀ ଏବଂ ସପ୍ଲାଇ ପାଣି ସବୁକିଛି ଦୂଷିତ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ନୟାଗଡ଼ର ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଗୋତିସାହି ପଞ୍ଚାୟତ କଲ୍ୟାଣପୁର ଗାଁରେ। ଏହି ଗାଁର କୂଅ, ନଳକୂଅ, ପୋଖରୀ ଏବଂ ସପ୍ଲାଇ ପାଣିରେ ଭାସୁଛି ମାତ୍ରାଧିକ ଫ୍ଲୋରାଇଡ୍। ଏହି ଦୂଷିତ ପାଣି ବ୍ୟବହାର କରି ଗାଁର ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ସଢ଼ୁଛନ୍ତି। କମ୍ ବୟସରେ ସୁସ୍ଥ ଥିବା ଲୋକ ଅସୁସ୍ଥ ହୋଇ ପଡ଼ୁଛନ୍ତି। ଗତ 5 ବର୍ଷ ମଧ୍ୟରେ ଏହି ଗାଁର 15 ଜଣ ଗ୍ରାମବାସୀଙ୍କର କିଡନୀ ଜନିତ ରୋଗରେ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 50ରୁ ଅଧିକ ଲୋକ କିଡନୀ ଜନିତ ରୋଗରେ ପୀଡ଼ିତ ଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପିଇବା ପାଣି ମୁନ୍ଦେ ପାଇଁ ଅସନ୍ତୋଷ ଦେଖାଦେଇଛି। ବହୁତ ସମସ୍ୟା, ନଳକୂଅ ପାଣି ଖରାପ, ଏ ଯେଉଁ ସପ୍ଲାଏ ପାଣି ଖରାପ, ଆଉ ବହୁତ ଅସୁବିଧା ପାଣି ପାଇଁ। ବହୁତ ରୋଗ ବି, କିଡ଼ନୀ ରୋଗ ବହୁତ ଲୋକ ବି ଏ ଗାଁରେ ମରିଛନ୍ତି ଆଗରୁ। ଆଉ ପାଣି ବହୁତ ଅସୁବିଧା, ଖାଇବା ପାଣି ବହୁତ ଅସୁବିଧା, ରୋଗ ହେଉଛି, କିଡ଼ନୀ ଖରାପ। ଗାଁରେ ପାଣିର ସମସ୍ୟା ବେଶୀ ହେଉଛି, ଅସୁବିଧା ଖାଇବାକୁ ପୋଖରୀରେ କାଢ଼ୁନଥିଲେ, ପୋଖରୀ ତ ଶୁଖିକି ପଡ଼ିଛି। ଏବେ ତ ଏଇଥିରେ ଲୁଣି ପାଣି ଗୁରା ବାହାରୁଛି ଖରାଦିନକୁ, ଖାଉନାହାନ୍ତି କେହି ହେଲେ। ଏମିତି ସବୁ ପ୍ରକାର ଅସୁବିଧା, ସବୁ ନଳକୂଅ ଯେତେ ସବୁ ଖାରି, କୂଅ ପୋଖରୀ ମଧ୍ୟ ଖାରି, ଏମିତି ସିଝା ସିଝି କରି ଖାଉଛନ୍ତି, ଦୁଃଖ ସୁଖ କରିକି। ଆଉ କ'ଣ, କିଡ଼ନୀ ତ ଖରାପ ବେଶୀ ହେଉଛି, ଆଉ କିଡ଼ନୀ ତ ସବୁ ମରୁଛନ୍ତି, ଆଉ ତ ପାଣିର ଅସୁବିଧା, ଆଉ କାହାକୁ କହିଲେ ତ କେହି ଶୁଣୁନାହାନ୍ତି। ଆଉ ଏମିତି ଘଟଣା ହେଇକି ସବୁ ଇଏ ହେଇକି ଚାଲିଛି, ଆଉ କ'ଣ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ କୂଅ, ନଳକୂଅ ଏବଂ ସପ୍ଲାଇ ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ଥିବାରୁ ଏହି ପାଣି ବ୍ୟବହାର କରିବା ଦ୍ୱାରା ସୁସ୍ଥ ଲୋକ ଅସୁସ୍ଥ ହୋଇପଡ଼ୁଛି। ଏହି ପାଣିକୁ ବ୍ୟବହାର କରିବା ଦ୍ୱାରା ଦାନ୍ତରେ କଳା ଆବରଣ ପଡ଼ିବା ସହ ଦେହର ହାଡ଼ ଦୁର୍ବଳ ହେଉଛି, ବସିବା ଉଠିବାରେ ଯନ୍ତ୍ରଣା ଅନୁଭବ ହେଉଛି। ଧୀରେ ଧୀରେ ସୁସ୍ଥ ଲୋକଙ୍କୁ ରୋଗ ମାଡ଼ି ବସୁଛି। ପ୍ରଥମେ ଦେହ, ହାତ, ମୁହଁ, ଗୋଡ଼ ଫୁଲି ଯାଉଛି, ଠିଆ ହେବା ପାଇଁ ବଳ ପାଉନି। କମ୍ ବୟସରେ ଲୋକଙ୍କୁ ରୋଗ ମାଡ଼ି ବସୁଛି। ଡାକ୍ତରଖାନାକୁ ଯାଇ ପରୀକ୍ଷା କଲେ ବାହାରୁଛି କିଡନୀ ସମସ୍ୟା। ତେବେ ଏନେଇ ବାରମ୍ବାର ଅଭିଯୋଗ ପରେ ବି ପାଣି ପାଇଁ କଲ୍ୟାଣପୁର ବାସିନ୍ଦା ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ମେଗା ପ୍ରକଳ୍ପ ମାଧ୍ୟମରେ ମହାନଦୀରୁ ଜଳ ଯୋଗାଣ କାମ ଦ୍ରୁତଗତିରେ ଚାଲିଛି। ଏଥିରେ ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ରହିଥିବା ଜିଲ୍ଲାପାଳ କହିଛନ୍ତି। ମେଗା ପ୍ରକଳ୍ପ କାମଟା ଆମର ଫାଷ୍ଟ ଫେଜ୍ରେ ନୟାଗଡ଼ ଓଡ଼ଗାଁ ବ୍ଲକ୍ରେ ମେଗା ପ୍ରକଳ୍ପ କାମଟା ଫାଷ୍ଟ ପ୍ରଥମଥର ହେବ, ଏବଂ ଜୁନ୍ ବିଷୟରେ ମାସରେ ତାଙ୍କର ଟାର୍ଗେଟ୍ ଅଛି। ଆମେ ଆଶା କରୁଛୁ ଯେଉଁ ଜୁନ୍ ଟାର୍ଗେଟ୍ ଅଛି ସେ ଜୁନ୍ ଟାର୍ଗେଟ୍ ସୁଦ୍ଧା ସରିବ ବୋଲି, କାରଣ ତାଙ୍କର କମ୍ପାନୀ ତରଫରୁ ଆସୁରାନ୍ସ ଦିଆଯାଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି। ମଝିରେ ପଞ୍ଚାୟତର ସେକ୍ରେଟାରୀ, ଡାଇରେକ୍ଟର ପଞ୍ଚାୟତରାଜ ବି ଆସି ଭିଜିଟ୍ କରିଥିଲେ, ସେମାନେ କହୁଥିଲେ ଜୁନ୍ ସୁଦ୍ଧା କାର୍ଯ୍ୟକ୍ରମ କରିଥିଲେ। ସୁସ୍ଥ ଜୀବନ ପାଇଁ ବିଶୁଦ୍ଧ ଜଳର ଆବଶ୍ୟକତା ରହିଛି, ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ 10 ବର୍ଷ ହେଲା କଲ୍ୟାଣପୁର ଗାଁର ଲୋକମାନେ ଦୂଷିତ ପାଣି ବ୍ୟବହାର କରି କମ୍ ବୟସରେ ଅକାଳରେ ଜୀବନ ହରାଇବା ସରକାରଙ୍କ ମିଥ୍ୟା ବାହାସ୍ଫୋଟକୁ ପଦାରେ ପକାଇଛି। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।